ନିୟମଗିରି ପାହାଡ଼ ଉପରୁ ସଂଗ୍ରହ ହୋଇଆସିଛି ଉତ୍କୃଷ୍ଟ ଏହି ଫୁଲ ଝାଡ଼ୁ। ପ୍ରକ୍ରିୟାକରଣ ସମ୍ପର୍କିତ ପ୍ରଶିକ୍ଷଣ ଦେବା ପାଇଁ କୋଲକାତାରୁ ଆସିଛନ୍ତି ଯୁବ ତାଲିମଦାତା। ସ୍ଥାନୀୟ ଉତ୍ପାଦିକା ଗୋଷ୍ଠୀର ମହିଳାଙ୍କ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ନିୟମଗିରି ପାଦଦେଶ ବିଷମ କଟକଠାରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ପରିଚାଳିତ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ପରିସରରେ ଏକାଠି ହୋଇ ଶିଖୁଛନ୍ତି ଫୁଲ ଝାଡ଼ୁ ବିଡ଼ା ବାନ୍ଧିବାର କୌଶଳ। କିଏ ଫୁଲଗୁଡ଼ିକରୁ ଅଦରକାରୀ ଅଂଶ ବାହାର କରିଦେଉଛନ୍ତି ତ ଆଉ କିଏ ଝାଡ଼ୁଗୁଡ଼ିକର ମୂଳକୁ କାଟି ସମାନ ଆକାର ଦେବାରେ ଲାଗିଛନ୍ତି। ପ୍ଲାଷ୍ଟିକ୍ ରସି ଗୁଡ଼ାଇବାରେ ପ୍ରଣାଳୀ ଆୟତ କରୁଛନ୍ତି ପ୍ରଶିକ୍ଷାର୍ଥୀ ମହିଳା। ଆମେ ସାତଟି ଦଳର ସଭ୍ୟମାନେ ଏଠି ତାଲିମ ନେଉଛୁ ଓ ଭବିଷ୍ୟତରେ ନିଜେ ଏଭଳି କାମ କରି ଜୀବିକା ନିର୍ବାହରେ ସକ୍ଷମ ହେବୁ ବୋଲି କହିଛନ୍ତି ଉତ୍ପାଦିକା ଗୋଷ୍ଠୀର କର୍ମକର୍ତ୍ତା। କୋଲକାତାରୁ ଆସିଥିବା ତାଲିମଦାତା କହିଛନ୍ତି ଏଠାକାର ଫୁଲ ଝାଡ଼ୁ ସବୁଠୁ ଭଲ ଓ ପ୍ରଶିକ୍ଷାର୍ଥୀମାନେ ଖୁବ୍ କମ୍ ଦିନରେ କାମ ଶିଖିଯାଇଛନ୍ତି। ଏଠାରେ ଷ୍ଟିଲ୍, ପ୍ଲାଷ୍ଟିକ୍ ଆଉ କମ୍ପ୍ୟୁଟର ଝାଡ଼ୁ ତିଆରି ହେଉଥିବା ସେ କହିଥିଲେ। ଆମେ ଶିଖିକିରି ଉନ୍ନତି କରିବୁ ବୋଲି ଆସିଛୁ। ଆମେ ଗ୍ରୁପ ପାଞ୍ଚଟା ମା ହେଇକିରି ଉନ୍ନତି କରିକିରି ମାର୍କେଟରେ ଛାଡ଼ୁ। ସେ ଚାରି ପଇସା ଆଣିଲେ ଆମର ପିଲାମାନେ ଭବିଷ୍ୟତକୁ ଆମେ ଚାହୁଁଛୁ। ଆଉ ଆମେ ମିଶିକିନା କିଛି ଶିଖିବା ପାଇଁ ଆଶା କରୁଛୁ। ଏଠି 10 ଦିନ ହେଲା ଆସିକି ଝାଡ଼ୁଟା ବନଉଛୁ, କାଢ଼ୁଛୁ। ଆଉ କିଛି ଭାଇମାନେ ଆସିଛନ୍ତି କି ଆମକୁ ଶିଖେ, ତାଙ୍କୁ ଆଶା କରୁଛୁ ଆମେ କିଛି ଶିଖିବୁ। ବହୁତ ଆଚ୍ଛା ଘାସ ହେଇ ଆଦିବାସୀ କଞ୍ଚା ମାଲ ଆତା ହେ ବହୁତ ଆଚ୍ଛା ମାଲ ହେ और कंचा माल हम लोग बनाता है और वहाँ मन सीख गया है काम और थोड़ा बाकी है। 2-4 दिन रहे रुकेगा तो इधर उन लोग को सिखा देगा हम लोग काम अच्छी तरीके से। वो बाद में सीख जाएगा तो वो खुद कर लेगा। इधर हमारा 3 क्वालिटी का माल तैयारी होता है। एक स्टील पाइप होता है और एक प्लास्टिक पाइप और एक कंप्यूटर झाड़ू होता है। हमारा 10,000 बना लिया है और बनाना बाकी है। इन लोग को सिखा देगा बात, इन लोग सीख जाएगा तो इन लोग खुद बना लेगा। ସ୍ଥାନୀୟ ଡଗରିଆ କନ୍ଧଙ୍କ ଉତ୍ପାଦିତ କପଡ଼ା କୁନ୍ଦା ଶାଲ ଲୋକପ୍ରିୟ ହେବା ପରେ ଏବେ ନିୟମଗିରି ପାହାଡ଼ରୁ ଫୁଲ ଝାଡ଼ୁ ଅନ୍ଲାଇନ୍ ବଜାରରେ ପ୍ରବେଶ କରିବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଚାଲିଛି ଝାଡ଼ୁ ବନ୍ଧେଇ ଓ ପ୍ରଶିକ୍ଷଣ। ଏଠାରୁ ପ୍ରସ୍ତୁତ ହୋଇଛି 10,000 ଫୁଲ ଝାଡ଼ୁ। ସେ ସବୁରେ ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ୍ ହ୍ୟାଣ୍ଡେଲମାନ ଲଗାଯାଇଛି। ପ୍ରଥମ ଥର ପାଇଁ ନିୟମଗିରି ପାହାଡ଼ର ଏହି ଫୁଲ ଝାଡ଼ୁକୁ ଆମାଜନ ଜରିଆରେ ବିକ୍ରି କରି ଉତ୍ପାଦିକା ଗୋଷ୍ଠୀଙ୍କୁ ଜୀବିକାରେ ସହାୟତା କରିବାର ଲକ୍ଷ୍ୟ ରଖିଛି ଓଡ଼ିଶା ଜୀବିକା ମିଶନ ଏବଂ ଓର୍ମାସ। ବିଭିନ୍ନ ପକ୍ଷରୁ ଏଭଳି ତାଲିମର ବ୍ୟବସ୍ଥା ସହିତ ବଜାର ସଂଯୋଗୀକରଣ ପ୍ରୟାସ ହୋଇଥିବା କହନ୍ତି ଓଡ଼ିଶା ଜୀବିକା ମିଶନର କର୍ମକର୍ତ୍ତା ବିଶ୍ୱଜିତ ସ୍ୱାଇଁ। ଆମର ଏଇଟା ନିୟମଗିରି ପାହାଡ଼ର ଡଙ୍ଗରିଆ କନ୍ଧମାନଙ୍କ ପାଖରୁ ଏ ଝାଡ଼ୁ ଆମର କଞ୍ଚାମାଳ କଲେକ୍ସନ କରାଯାଉଛି। ଏଇଟା ଆମର ଓଏଲ୍ଏମ୍ ଆଉ ଓର୍ମାସ ଥ୍ରୋରୁ ଆମର IBCB ଫଣ୍ଡ ଜରିଆରେ ପ୍ରଡ୍ୟୁସର ଗ୍ରୁପମାନଙ୍କୁ ୱାର୍କିଂ କ୍ୟାପିଟାଲ ମଧ୍ୟ ଦିଆହେଇକି ତାଙ୍କର ପ୍ରଡ୍ୟୁସର ଗ୍ରୁପମାନଙ୍କଠୁ ଡାଇରେକ୍ଟ ଆମେ କଞ୍ଚାମାଲ କ୍ରୟ କରୁଛୁ। ସେମାନେ ଆଗରୁ ଯେଉଁ ବାହାରେ ବିକି ଦେଉଥିଲେ କମ୍ ଦାମ୍ରେ, ଏବେ ସିଏ ଉଚିତ ମୂଲ୍ୟରେ ତାଙ୍କଠୁ କଞ୍ଚାମାଲ ଆମେ ଆଣୁଛୁ। ଆଉ ସେଇଟା ଆମର ଏଠି ୱେଷ୍ଟବେଙ୍ଗଲରୁ ମା କାରିଗରମାନେ ବି ଆସୁଛନ୍ତି, ଯେଉଁଟାକି ତାଙ୍କୁ ଟ୍ରେନିଂ ଦେଉଛନ୍ତି ସେମାନେ। ଆଉ ମା ମାନେ ଏବେ ପ୍ରାୟ 15 ଦିନ ହେଲାଣି ଟ୍ରେନିଂ ନେଉଛନ୍ତି ଆଉ ସେମାନେ ପ୍ରାୟ ଶିଖି ସାରିଲେଣି। ଆଉ ସେମାନେ ଝାଡ଼ୁ ମଧ୍ୟ ବହୁତ ବନେଇ ସାରିଲେଣି। ଆମେ ଏଠି 3 ପ୍ରକାର ଝାଡ଼ୁ ମେନଲି ବନଉଛୁ, ଗୋଟେ ଷ୍ଟିଲ୍ ଝାଡ଼ୁ, ଆଉ କମ୍ପ୍ୟୁଟର ଝାଡ଼ୁ, ଆଉ ପ୍ଲାଷ୍ଟିକ ଝାଡ଼ୁ। ଷ୍ଟିଲ୍ ଝାଡ଼ୁଟା ଆମର ଆଗକୁ ଆମାଜନକୁ ସପ୍ଲାଏ କରିବାର ବ୍ୟବସ୍ଥା ଅଛି ଓର୍ମାସ ଜରିଆରେ। ଏବଂ ଆମର ଯେଉଁ ପ୍ଲାଷ୍ଟିକ ଝାଡ଼ୁ ଓ କମ୍ପ୍ୟୁଟର ଝାଡ଼ୁକୁ ଆମେ ଓର୍ମାସ ଓ DAPCL ଜରିଆରେ ବାହାର ଡିଷ୍ଟ୍ରିକ୍ଟ କିମ୍ବା ବାହାର ରାଜ୍ୟକୁ ସପ୍ଲାଏ କରିବାର ବ୍ୟବସ୍ଥା ଅଛି। ନିୟମଗିରି ପାହାଡ଼ର ଏହି ସବୁଜ ଓ ସୁନେଲି ରଙ୍ଗର ଫୁଲ ଘାସ ଆଗାମୀ ଦିନରେ ବନବାସୀ ସଂଗ୍ରହକାରୀଙ୍କ ଜୀବନରେ ନିଶ୍ଚିନ୍ତ ଆଲୋକର ଫୁଲ ଝରି ସାବ୍ୟସ୍ତ ହେବ। ନିୟମଗିରି ପାଦଦେଶ ବିଷମ କଟକ ଦକ୍ଷତା କେନ୍ଦ୍ରରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।